ଆର୍ ନୂଆଖାଇ ଏକ୍ସପ୍ରେସ୍ ସାଙ୍ଗେ ମୁଇ ଅନୁରାଧା ଖବର ମୂଲକର୍ମା ମୁଖିଆ ଖବର। ନୂଆପଡ଼ାନେ ମାଓବାଦ କମାମରା ଗାଁରେ ଯୁବକକେ ଠେଙ୍ଗାନେ ପିଟିକିନା ହତ୍ୟା। 16 ତାରିଖ ନୁ କରାଯାଇଥିଲା କିଡ୍ନାପ, ପୋଷ୍ଟର ଛାଡ଼ି କରି ମାଓ ଉପସ୍ଥିତି ଜାହିର। ଫେସ୍ 66 ଜଣଙ୍କ ଜୀବନ ନେଲା ଭାଇରସ, ଖୋର୍ଦ୍ଧାନୁ ସପକନୁ ଏକା 23 ମୃତ୍ୟୁ, 24 ଘଣ୍ଟାରେ 2215 ପଜିଟିଭ, 21,299 ପହଞ୍ଚିଲା ଆକ୍ଟିଭ କେସ୍। ଡାକ୍ତର ବିଜୟ ମହାପାତ୍ରଙ୍କ ସୂଚନା, ଲକ୍ଷଣ ଥାଇକରି ଟେଷ୍ଟ ନେଇ କରବାର ଲୁକ, ଯେନ୍ଥିଲାଗି ବଢ଼ୁଛେ ହିଡେନ୍ କେସ୍ ସଂଖ୍ୟା। ଶ୍ରାବଣ ମାସ ଆସୁଛେ ହେଲେ ମୌସୁମୀ ଗାଏବ, କମ୍ ବର୍ଷା ଲାଗି ଚିନ୍ତାନୀ ଚାଷୀ, ଅଧାନେ ଅଟକିଛେ ଚାଷ କାମ, ପାଏନ୍ ଅଭାବନୁ ଫାଟିକରି ଆଁ କଲାନ ମାଏଟି, ସୁବର୍ଣ୍ଣପୁର ଚାଷୀଙ୍କେ ଘାରଲାନ ଗଜାମର୍ଡ଼ି ଡର। 2 ମାସ ଭିତରେ କେନାଲନେ କନା, ଡରର ମାଡ଼େ କଲଭର୍ଟ ରୋଡ଼ନେ ଯାଉଛନ୍ ଲୋକ। ବଲାଙ୍ଗୀର ଗଦରଗୁଣ୍ଡା ଗାଁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପନୁ ବାମ୍ କେନାଲ ବନାବାର ଲାଗି ହେଇଥିଲା 3 କୋଟି ଟଙ୍କାର ହିସାବ, ଠିକାଦାର ଆର୍ ପ୍ରଶାସନର ମନମର୍ଜିନେ ଚାଲିଛେ କାମ। ମନରେଗା ଯୋଜନାରେ ମହାଦୁର୍ନୀତି, ଶ୍ରମିକ ବଦଲା କାମ କରୁଛେ ମେସିନ, କାମ ନେଇ ପାଇକରି ଘରେ ବସିଛନ୍ ଜବ୍ କାର୍ଡ଼ଧାରୀ, ଦୁର୍ନୀତିକେ ନେଇକରି ଫେନ୍ ଚର୍ଚ୍ଚାନେ ସମ୍ବଲପୁର ବନ ବିଭାଗ। ରାଇଜ୍ନେ ଦୁର୍ବଳ ମୋବାଇଲ ନେଟୱର୍କର ସବଲ ଚିତ୍ର, ଗାଁରେ ନେଟୱର୍କ ନାଇଁନ ବୋଲି ଝାଡ଼ଖଣ୍ଡ ସୀମା ଯାଇକରି ପଢ଼ୁଛନ୍ ଓଡ଼ିଆ ସ୍କୁଲ ପିଲା। ସୁନ୍ଦରଗଡ଼ ରଙ୍ଗାମାଟି ଗାଁରେ ଅନଲାଇନ୍ ପାଠ ପଢ଼ବାକେ ଛୁଆ ଚଢ଼ୁଛନ୍ ପାହାଡ଼। ଆଇମା ପୁରା ଖବରକେ, ରାଇଜ୍ନେ ଫେର 66 ଜୀବନ ନେଲା କରୋନା ଭାଇରସ, ଖୋର୍ଦ୍ଧାନେ ସବକନୁ ଏତକା 23 ଜଣଙ୍କର ଜୀବନ ଯାଇଛେ, ସେନ୍ତା ଗଞ୍ଜାମ ନୁ 8, ସୁନ୍ଦରଗଡ଼ 6, ବୌଦ୍ଧ 5 ଜୀବନ ଯାଇଛେ। ଇଟାକେ ମିଶାଲେ ରାଇଜ୍ନେ ମୋଟ କରୋନା ମୃତ୍ୟୁ ସଂଖ୍ୟା 5,058କେ ପହଞ୍ଚିଲାନ। ସିଆଡ଼େ ରାଇଜ୍ନେ 24 ଘଣ୍ଟାରେ 2215 ପଜିଟିଭ, କ୍ୱାରେଣ୍ଟିନ୍ରୁ 1,272 ଜଣ ରହିଥିବାର ବେଲ୍କେ ଲୋକାଲ କେସ୍ ରହିଛେ 943। ଫେର୍ ଥରେ ଖୋର୍ଦ୍ଧାନୁ ସବକନୁ ଅଏତକା 483 ଜଣ ଆର୍ କଟକନୁ 348 ଆକ୍ରାନ୍ତ ରହିଛନ୍। ସେନ୍ତା ବାଲେଶ୍ୱରନୁ 150, ଜଗତସିଂହପୁର 126, ଯାଜପୁର 124 ପଜିଟିଭ ରହିଛନ୍। ଇଟାକେ ମିଶାଲେ ରାଇଜ୍ନେ ମକ୍ଟ ଆକ୍ଟିଭ ସଂଖ୍ୟା 21,299କେ ପହଞ୍ଚିଛେ। ସିଆଡ଼େ କରୋନା ସଂକ୍ରମଣକେ ନେଇକିନା ଡାକ୍ତର ବିଜୟ ମହାପାତ୍ରଙ୍କର ସୂଚନା, ବହୁତଟେ ଲୋକ ଲକ୍ଷଣ ଦେଖାଗଲେ ବି ଟେଷ୍ଟ ନେଇ କରବାର, ସେଥିଲାଗି ବହୁତଟେ ହିଡେନ୍ କେସ୍ ରହୁଛେ। ସେଥିଲାଗି ସରକାରଙ୍କ ନିଷ୍ପତ୍ତି ଅନୁସାରେ 3 ମାସ ଇଣ୍ଟିଗ୍ରେଟେଡ଼ କରାଯିବା। ଇ ସମୟରେ ଡେଙ୍ଗୁ ବଢ଼ବାର ଲାଗିଥିସି, ସେଥିଲାଗି ଡେଙ୍ଗୁ ଆର୍ ଏନ୍ସିଡ଼ି କିଛି ରୁଗ୍କେ ନେଇକିନା ସର୍ଭିଲାନ୍ସ କରାଯାଉଥିଲା। ଅଗଷ୍ଟ ତକ୍ ସର୍ଭିଲାନ୍ସ ଚାଲ୍ବା, ଆଶାକର୍ମୀମାନେ ଯେନ୍ ଡୋର୍ ଟୁ ଡୋର୍ ସର୍ଭେ ଆର୍ ମନିଟର କଲେ ସେଥିଲାଗି 1 ଲକ୍ଷରୁ ଅଧିକା ପଜିଟିଭ ବାହାରିଲେ। ଯଦି ଥାର୍ଡ଼ ଫେଜ୍ ଆସୁଛେ ତ ହିଡ଼ିନ୍ କେସ୍ ରହେବା। ଡୋର୍ ଟୁ ଡୋର୍ ସର୍ଭିଲାନ୍ସକେ ବଡ଼ ଅସ୍ତ୍ର ବୋଲି କହିଛନ୍ ଡାକ୍ତର ବିଜୟ ମହାପାତ୍ର। ଅଗଷ୍ଟ 24 ପରେ ବି ସର୍ଭିଲାନ୍ସ ଜୋରସୋରରେ ଚାଲ୍ବା ବୋଲି ସେ କହିଛନ୍। ଆମର ଆକ୍ଟିଭ ସର୍ଭିଲାନ୍ସ ଅନ୍ କୋଭିଡ୍ ଏଣ୍ଡ ସ୍ପେଶାଲି ଅନ୍ ଡେଙ୍ଗୁ ବର୍ତ୍ତମାନ ଟାଇମ୍ରେ ଏଇଟା ନିଶ୍ଚୟ ଭାବରେ ଚାଲିବ। ଯେଉଁ ଆଶା କର୍ମୀ ଆଉ ଆମର ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ହେଲା, ମନିଟର ହେଲା, ତାଦ୍ୱାରା ଲକ୍ଷେରୁ ଉପର ଜିନିଷକୁ ଯେଉଁ ପଜିଟିଭ ଜିନିଷଟା ପାଇଲୁ, ଆମର କାମ ହେଲା ମେନ୍ ଜିନିଷ ସର୍ଭିଲାନ୍ସ କରିକି ହିଡ଼ିନ୍ କେସ୍କୁ ବାହାର କଲେ ଆମେ କଣ୍ଟେନ୍ କରିପାରିବା। ଯଦି ଥାର୍ଡ଼ ୱେଭ୍ଟା ଆସୁଛି ଅଛି, ହିଡ଼ିନ୍ କେସ୍ ତ ନିଶ୍ଚୟ ରହିବ। ତେଣୁ ଏଇଟା ଗୋଟେ ଆମର ଅମୋଘ ଅସ୍ତ୍ର ଯେ ଆମେ ଡୋର୍ ଟୁ ଡୋର୍ ସର୍ଭିଲାନ୍ସ କରିବୁ। ରାଇଜ୍ନେ ସ୍କୁଲ ଖୋଲିବାକୁ ନେଇକିନା ଜାରି ହେଲା ଏସ୍ଓପି, କରୋନା ଗାଇଡ଼ଲାଇନ୍ ସାଙ୍ଗେ ସ୍କୁଲ ଖୋଲିବାକୁ ଏସ୍ଓପି ଜାରି ହେଇଛେ। ଖାଲି କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବାର ସ୍କୁଲ ଖୋଲିବାକୁ ଅନୁମତି ଦିଆଯାଇଛେ। ସ୍ଥିତି ଦେଖିକିନା ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସ୍କୁଲର ଫର୍ଣ୍ଣିଚର, ଲାଇବ୍ରେରୀ, ଲ୍ୟାବ୍ ସାନିଟାଇଜ୍ ହେବା, ପାଣି ଟାଙ୍କି, ଗାଧୁଆ ଘର, ଟଏଲେଟ୍ ବି ସାନିଟାଇଜ୍ କରାଯିବା। ସ୍କୁଲରେ ପାଏନ୍ ଆର୍ ଟଏଲେଟ୍ ବ୍ୟବସ୍ଥା ନେଇଥିଲେ ସ୍କୁଲ ନେଇ ଖୋଲେ। ବସ୍ ସିଟ୍ର 50% ପିଲାଙ୍କୁ ନେଇକିନା ବସ୍ ଚାଲ୍ବା, ପିଲାଙ୍କୁ ନେବା ଆର୍ ଛାଡ଼ବା ଆଗକୁ ବସ୍କେ ସାନିଟାଇଜ୍ କରାଯିବା। ଏବେକା ହଷ୍ଟେଲ ଖୋଲିବାକୁ ଅନୁମତି ଦିଆନେଇଯାଇ, 10ମ ଆର୍ 12ମ ଶ୍ରେଣୀ ଜୁଲାଇ 26 ତାରିଖ ସୋମବାରଠାନୁ ଖୋଲ୍ବା। ଇ ନେଇକିନା ସୂଚନା ଦେଇଛନ୍ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ। ସବୁ ସରକାରୀ ଆର୍ ବେସରକାରୀ ବିଦ୍ୟାଳୟ ଖୋଲ୍ବା, ଯେନ୍ ସ୍କୁଲ୍ନେ ମ୍ୟାଟ୍ରିକ୍ ପରୀକ୍ଷା ସେଣ୍ଟର ହେଉଛେ ସେ ସ୍କୁଲ୍ ପରୀକ୍ଷା ପରେ ଖୋଲ୍ବା। ସ୍କୁଲ୍କେ ପିଲାମାନେ ନିଜର ଇଚ୍ଛାରେ ଆସିପାରିବେ, ଅଭିଭାବକମାନଙ୍କର ସାଙ୍ଗେ ଆଲୋଚନା କରିକିନା ସ୍କୁଲ୍କେ ଆସିପାରିବେ ଛାତ୍ରଛାତ୍ରୀ। 10ମ ଆର୍ 12ମ ସାଙ୍ଗେ ଅନ୍ୟ ଶ୍ରେଣୀର ଅନ୍ଲାଇନ୍ ଶିକ୍ଷା ଚାଲୁ ରହେବା। ସିଆଡ଼େ ସବୁ ଏସ୍ଓପି ମାନ୍ବା ଲାଗି ଶିକ୍ଷକ, ଛାତ୍ରଛାତ୍ରୀ ଆର୍ କର୍ମଚାରୀମାନଙ୍କୁ ବି ସରକାର ଅପିଲ କରିଛନ୍। ଦଶମ ଓ ଦ୍ୱାଦଶ ଶ୍ରେଣୀକୁ ଜୁଲାଇ 26 ସୋମବାରଠାରୁ ଖୋଲିବା ପାଇଁ ନିଷ୍ପତ୍ତି
नहींचंती विद्यालय को आसिया पई मठी बहुत क्लियरली कहिया को चाहुची एटा गोटे ऑप्शनल दिया ऑप्शन दिया जाय छी पिला मानकर एटा इच्छाधीन व्यापार तांको पेरेंट्स मानकर सहित कंसल्ट करी पिला माने विद्यालय को आसीबे विद्यालय खोलिबार निष्पत्ति स्थल विशेष रे जिल्लापाल संपूर्ण भाव में छड़ा जाय छी अगस्ट 22 तारीख भितर बोर्ड तांकर रिजल्ट बाहर करिवे जे छात्र छात्री माने ऑफलाइन परीक्षा रे कृतकार्य हेबे सेही छात्र छात्री माने सरकारंकर प्लस टू एडमिशन पोर्टाल जोटा कि आम खोला रखिबू समानकर रिजल्ट बाहर किछि दिन पर्यंत से माने सेथरे अप्लाई करि परिबे प्लस टू रे एडमिशन करिया पई एवं छात्र छात्री मानकर कोनोसी असुविधा हेबो नै कारण स्कूल स्कूल बंद थिला सेति में ठीक से ऑनलाइन पाठ पढ़ी पार नथुलु एबे हेला स्कूल कॉलेज 26 तारिख तो खोलिबो सेति में आमे खुशी बहुत भले रे पाठ पढ़ी परिबो ऑनलाइन पाठ बला रे ये नेटा भी आसन नथला पाठ पढ़िया रे तापर पाठ पढ़ला समय रे भी जो क्वेश्चन बुझि न पाथुलु पचर भी पार नथुलु ते बहुत असुविधा होतला स्कूल खोलिया त बहुत सुविधा होला हम पे जद पाठ पढ़ले कि बुझि परिबो भाबु छ भले भी सुविधा हबो हम पे पाठ बहुत खुशी हबो हमें फेर निजर उपस्थिति जाहिर करिछन माओवादी नुआपड़ा जिला सीमाने लागिथिबार छत्तीसगढ़ राज्य मेनपुर अंचल ने माओवादी माने परशुराम भुंजिया नामक गोटे युवक के हत्या करिछन गला 16 तारीख युवक जनक निजर जमी के चास काम करबार लागि जाइथिले सेनु माओवादी माने तांको गायब करिकिना ठेंगाने पिटी पिटी मारी दिछन घर के नै फेरबानु परिवार लुके परशुराम को खुजा खुजी करिथिले 16 तारीख दिन माओवादी माने सबके गाँ पाखे फिंगी देथिले राइज ने प्रधानमंत्री आवास घर बांटवा ने पातर अंतर भारत सरकार राइज के 8,17,000 आवास घर देछन हेले राइज सरकार पश्चिमांचल के 17,000 घर देछन इता के विरोध करिछन कौशल युव समन्वय समिति रो लुक माने आके जोरदार आंदोलन हेबा बोली करी कहिछन माने इतार भितरे आइला 23 तारीख नु भवानी पाटनार मां मानिकेश्वरी मंदिर नु बरगढ़ तक 200 किलोमीटर स्वाभिमान पदयात्रा हेबा बोली से माने कहिछन प्रधानमंत्री आवास घर बंटाने पातर अंतर ओडिशा के 8,17,000 घर मिलिथिबा बेले पश्चिमांचल एरिया के मात्र 17,000 घर मिलिथिबार अभिजोग करुचन कौशल राज्य युव समन्वय समिति इताके नेकिर आके जोरदार आंदोलन हेबा इथिर लागि बोलकिरी बलांगीर आज यादव भवन रे एक सांबादिक सम्मेलन करिचे युव कौशल राज्य युव समन्वय समिति तो काणा अभिजोग रहुचे एवं कहीं थे लगे आके अभिमान अभिजोग करुचन आंदोलन करबे इ बाबद आम सीधा कथा लगमा आमर सांगे अच्छा युव कौशल राज्य युव समन्वय समितर कार्यकारी सभापति कहीं थे लगे आंदोलन महा कौशल युवक मान राज्य सरकार इ वर्ष 8,17,000 घर जेन प्रधानमंत्री आवास योजना रे संपूर्ण ओडिशा के माटबा लगे आसीला सेटा के बनिया बोलिकी केवल खाली 4-5 जिला के माटी दीचे एवं ओडिशा सारा पार्टिकुलर कौशलांचल रे बरगढ़ सोनपुर सुंदरगढ़ बौद्ध ये अंचल रे संपूर्ण सुन कर दे सोनपुर खाली 4,000 कि 5,000 घर देछन देखुन गोटे घर गरीब लागे घर गुरुत्वपूर्ण केते से गरीब जे तालपत्री देकर रोचे से ही जानी थेबा कि मुंग सरकार जानी जानी करी ये अंचल रे संपूर्ण भाव सुन कर देछन एवं इटा के आम कौशल राज्य समन्वय समिति आगामी दिन में गोटे जनजागरण जात्रा कौशल स्वयं जात्रा ना रे विभिन्न गाँ के जिमु विभिन्न पंचायत के जिमु कलाहांडी रु बरगढ़ तक प्रथम पर्यायर आम जात्रा आरंभ हो जनजागरण जात्रा बा कौशल सहमान जात्रा कही पार्मा एवं इटा के सोनपुर जन घर दे जन 5,000 घर को दे जन से सोनपुर दुईटा जाक मंत्री अछन बोलिकरी सेथि लिख तांगो बच्चा घर दिया है देखुन सोनपुर रे दुई जन मंत्री अछन सेटा विषयवस्तु ने से विषयवस्तु हला जे कौशलांचल के अवहेला करा जाई छे कौशलांचल सबू जिला के 13 जिला के घर नहीं मिली कि गोटे दुईटा जिला के 4,000 कि 5,000 घर देकर बाकी से गोटे मयूरभ बालेश्वर केन्द्रापड़ा 80,000 घर 90,000 घर दि जाइए इटा के कौशल राज्य समन्वय समिति गृढ़ निंदा करुचे और कैसे भी अंचल विकास समग्र विकास हो पार्सी बोले से राज्य विकास हो पार्सी और खाली ये गोटे अंचल के बारंबार सरकार जानी जानी कर अवहेला कर अवहेला होने अभोग कर आंदोलन रहा आप दायित्व ने कौन तो क्या देखें
काना विरोध करा जीवा सरकार कर जेन गुटे पश्चिमांचल प्रति बयमात्रक मनोभाव रहछे तार असल मुखा खुला जीवा लोकन कर सामना रे सेत्रो लागि आगामी 23 तारीख दिन कोसल स्वाभिमान यात्रा बोली करी गुटे पदयात्रा बाहरिबा जेनटा भवानी पटना मा माणिकेश्वरी मंदिर ठानु माणिकेश्वरी कर दर्शन कला परे बाहरिबा बरगढ़ कलेक्टरेट पर्यंत आरो पाखा पाखी 4टा जिल्ला पडिचे सब जिल्लार जिल्लापाल को दाबीपत्र दिया जीवा आ सरकार को गुटे पश्चिमांचल प्रति जेन हीन मनोभाव छे सेटा सर्वसाधारण रे जाहिर करा जीवा जदी सरकार प्रधानमंत्री आवास योजना रे पश्चिमांचल के यदि समान अधिकार न देबे तो बाध्य होई करी आमे रास्ते के उतरिमो आ गुटे बड़ भयंकर आंदोलन करी करी आमे नवीन निवास पर्यंत धसे पसवार लागे भी कोसल स्टेट कोऑर्डिनेशन कमिटी चेतावनी दिछि नेति भाव रे सुनु थिले जे प्रधानमंत्री आवास गृह मंटा ने जन पातर अंतर होई जे ताके विरोध करा जाउ जे एवं आगामी दिन रे जोन कोसल शोभा यात्रा करा जिबा सफल करा जितरा पर यदि सरकार नाइ चातबे पातर अंतर यदि समाधान नाइ करबे ताहले इ माने नवीन निवास तक जिबार लागि भी प्रस्तुत अछन बलांगीर नो वीडियो जर्नलिस्ट सुजीत संगे तरुण कुमार साहू अर्गस न्यूज मनरेगा योजना ने महादुर्नीति श्रमिक बदले काम करुचे मेसीन काम नहीं मिलबानु बेकार पड़ीचन जॉब कार्ड धारी लोक मैंने जहाँ के नहीं किना एबे चर्चा ने समलपुर वन विभाग देखमा ये रिपोर्ट मनरेगा योजना ने महादुर्नीति श्रमिक बदले काम करुचे मेसीन काम अभाव लगी बेरोजगार जॉब कार्ड धारी मनरेगा योजना ने दुर्नीति करिकिना चर्चा ने समलपुर वन विभाग गच लगाबार काम हेउ कि माटी खुलबा काम मनरेगा योजना ने ई सब काम में दुर्नीति ही दुर्नीति देखबा के मिलुचे योजना ने काम पाएबा लगी हक थिबार जॉब कार्ड धारी माने काम नहीं पाएबार बिल के मिछो फोटो देखै किना बिल करुचन वन विभाग अधिकारी समलपुर जिला जुजमुरा ब्लॉक धमा उपखंड जंगल ने हाथी उत्पात नु बचबार लगी 114 ट्रेंच खोला काम ने घोटाला रे चित्र सामना के आसी छे केनसी श्रमिक भी प्रकल्प ने काम नहीं करी थिबार बिल के पुरना फोटो देखै किना वन विभागीय अधिकारी माने बिल उठै नै छन रेंजर आलोक सडंगी आ फॉरेस्टर विश्वजीत राउत इरा काम करथिले इरा एक्चुअली एनर्जीस रो ट्रेंच काम है इरा मशीन लगाइ करी समाना कुड़ी जन आ लोग मान को अकाउंट रे जार जार जॉब कार्ड छे तंदा देखि करी ସେଟା ପଇସା ପକେଇଛନ୍ ଆଉ ଗୋଟେ ପାସ୍ବୁକ୍ କେ 300 ଲେଖାଁ ଦେସନ୍ ଆଉ ପଇସାଟା ସେମାନେ ନେଇ ଆମର ଫରେଷ୍ଟ ବାଲେ ଆଣିଥିଲେ ଇଏ ଗାତ ଖୋଡ଼ବାର୍ ଲାଗି ହାତୀ ସୁରକ୍ଷା କରବାର୍ ଲାଗି ସେ ମାନେ ଆମକୁ ନାଇଁ କାମ କରିକିରି ଜେସ୍ପିରେ କୁଡ଼ି କୁଡ଼ା ଦେଇଛୁ ଆମେ ସେଟା କରବାର୍ କଥା ହଁ ସେମାନେ ଜେସ୍ପିରେ କୁଡ଼ି କୁଡ଼ା ଦେଇଛୁ ହଁ ଚାର୍ ଜବ୍ କାର୍ଡ଼ର ସେ କାମ କରବାର କଥା ନାଇଁ ଡାକି ଖାଲି ମାଟି ଖୁଲବା କାମ ନେଇ ସେ ଇଟାରାଗୁ ଧମା ବନଖଣ୍ଡ ନେ ବନୀକରଣ ପ୍ରକଳ୍ପରେ ହେରଫେର ହେଇଥିବା ଲାଗି ଝାମେଲା ଦେଖା ଦେଇଛେ ମେସିନ୍ ନେ କାମ କରିକିନା ସେମାନଙ୍କର ହକ୍ ଲୁଟା ଯାଉଥିବା ଜବ୍ କାର୍ଡଧାରୀମାନେ ଅଭିଯୋଗ ଆଣିଛନ୍ ଏମିତିକି ବିନା ସୂଚନା ଫଲକ ନେ ପ୍ରକଳ୍ପ କାମ ଚାଲୁଥିବାର ବେଳକେ ବନ ବିଭାଗର ଶ୍ରମିକ ମାରଣ ନୀତି ପଦାନେ ପଡ଼ିଛେ ଇଆଡ଼େ ଯେଇ ବାବଦ ନେ ପଚରାବାନୁ ଅଭିଯୋଗ ଆସିଲେ ଘଟଣାର ଛାନଭିନ କରିକିନା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି କହିଛନ୍ ସମ୍ବଲପୁର ବନ ବିଭାଗର ଭାରପ୍ରାପ୍ତ ଅଧିକାରୀ ମେସିନ୍ କାମ କରିବାର ତ ନଜର ନାହିଁ ଯେହେତୁ ଜବ୍ କାର୍ଡ଼ରେ ସେମାନେ ଇଏ କରୁଛନ୍ତି ତାଙ୍କୁ ଧରିକି କାମ କରାହେଇଛି ଆମର ସର୍ବମୋଟ କାମ ଯେଉଁ ହେଇଥିଲା ସେଇଠି 4 କିଲୋମିଟର ହେଇଥିଲା ସିପିଟି କାମ ସେଇଠି 1159 ଲୋକ ହିଁ ଇଏ ହେଇଛନ୍ତି ମାନେ 1159 ମେଣ୍ଡେଜ୍ ସେଇଠି ହେଇଛି ଏମିତି ଗୋଟେ ବହୁତ ସେଇଠି ଗୋଟେ ଗଣ୍ଡଗୋଳ ହେଇଥିଲା ସେ ଗଣ୍ଡଗୋଳ ସେ ଇଏକୁ ଆକ୍ରୋଶକୁ ରଖିକି ସେମାନେ ଯେଉଁ ଗୋଟେ ଏଲିଗେସନ୍ ଆଣୁଛନ୍ତି ମୁଁ ତ ଭାବୁଛି ଦ୍ୟାଟ୍ ଇଜ୍ ବେସ୍ଲେସ୍ ସେଇଟା ମାନେ ବହୁତ ଦିନ ପରେ ସେମାନେ ଆଣୁଛନ୍ତି ଏଲିଗେସନ୍ ଆଉ ଯଦି ସେମିତି କିଛି ହେଇଥିବ ସେମାନେ ଯଦି କିଛି ଅଭିଯୋଗ ଆଣୁଛନ୍ତି ତାହେଲେ ହୁଏତ ଆମେ ପରବର୍ତ୍ତୀ ଷ୍ଟେଜ୍ରେ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବୁ ଶ୍ରମିକମାନେ କାମ କରିକିନା 2 ପଇସା ରୋଜଗାର କରିପାରିବେ ବୋଲି ମନରେଗା ଯୋଜନା ଅଛେ ହେଲେ ଇନ ଶ୍ରମିକମାନଙ୍କ ରୋଜଗାର କାଣ ହେବା ସେମାନଙ୍କ ରୋଜଗାର କମ୍ ଆରୁ ଅଧିକାରୀମାନଙ୍କ ରୋଜଗାର ଅତକା ହେଉଥିବାର ଦେଖବାକେ ମିଳୁଛେ ସମ୍ବଲପୁର ନୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସାଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ ଆଗକେ ବି ଖବର ଦେଖମା ଏବେ ସମୟ ଗୋଟେ ବ୍ରେକ୍ ର ବ୍ରେକ୍ ଉତାରୁ ସ୍ୱାଗତ ଆଇବାର 21 ନେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ହେବାର ସମ୍ଭାବନା ରହିଛି କାଲିଠାନୁ ନବରଙ୍ଗପୁର ନୂଆପଡ଼ା କଳାହାଣ୍ଡି କନ୍ଧମାଳ ବଲାଙ୍ଗୀର ବରଗଡ଼ ଝାରସୁଗୁଡ଼ା ଦେବଗଡ଼
ମାଲକାନଗିରି, ରାୟଗଡ଼ା, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆର୍ ଗଞ୍ଜାମ ଜିଲ୍ଲାନେ ଘଡ଼ଘଡ଼ି ସାଙ୍ଗେ କମ୍ ବର୍ଷା ହେବାର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛେ। ଇଟାର ଛଡ଼ା ନୂଆପଡ଼ା, ନବରଙ୍ଗପୁର, କେଉଁଝର ଆର୍ ମୟୂରଭଞ୍ଜ ଜିଲ୍ଲାର କିଛି ଜାଗାରେ ଜୋର ବର୍ଷା ହେବା ବୋଲି ଅନୁମାନ କରିଛେ ପାଣିପାଗ ବିଭାଗ। ଇସବୁ ଜିଲ୍ଲାମାନଙ୍କେ କେନ୍ଦ୍ର ଆଡ଼ୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛେ। ଶାଢ଼ୀ ପ୍ୟାକେଟ୍ ଭିତରେ ଗଞ୍ଜେଇ ଚାଲାଣ, ଯୁବତୀଙ୍କ ସାଙ୍ଗେ ତିନି ଜଣକେ ଅଟକ ରଖିକିନା ପୋଲିସ ପଚରା ଉଚରା କରୁଛେ। କଳାହାଣ୍ଡି କେସିଙ୍ଗା ଆଦର୍ଶ ଥାନା ପୋଲିସ ଗୋଟେ ବୁଲେରୋନୁ ଗଞ୍ଜେଇ ଜବତ କରିଛେ। ଗାଡ଼ିଟା କଳାହାଣ୍ଡି ଜିଲ୍ଲା ଆମ୍ପାନି ଅଞ୍ଚଳରୁ ଭବାନୀପାଟଣା କେସିଙ୍ଗା ସହର ଦେଇକିନା ବଲାଙ୍ଗୀର ଯାଉଥିଲା। ପୋଲିସ ବୋଲେରୋ ଗାଡ଼ିକେ ଅଟକେଇକିନା ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ବୋଲେରୋ ଗାଡ଼ି ଭିତରୁ ଶାଢ଼ୀ ରହିଥିବାର ବେଳେ ଶାଢ଼ୀ ଭିତରୁ ଗଞ୍ଜେଇ ରହିଥିବା ପୋଲିସ ଜାଣିବାକୁ ପାଇଥିଲା। ପୋଲିସ ତିନି ଜଣକେ ଅଟକ ରଖିକିନା ଅତକା ଛାନ୍ବିନ୍ ମୂଲ କରିଛେ। ଝାଡ଼ଖଣ୍ଡ ସୀମା ନେଟୱର୍କ ନେ ପାଠ ପଢ଼ୁଛନ୍ ଓଡ଼ିଶା ସ୍କୁଲ ପିଲା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ରଙ୍ଗାମାଟି ଗାଁରେ ଦେଖିବାକୁ ମିଳିଛି ଏନ୍ତା କିଛି ଚିତ୍ର। ସୀମାବର୍ତ୍ତୀ ଗାଁରେ ମୋବାଇଲ ନେଟୱର୍କର ସୁବିଧା ନାଇଁ ଥିବାର ଲାଗି ଛୁଆମାନେ ପାଠ ପଢ଼ବାକେ ନେଟୱର୍କ ଖୋଜି ଖୋଜି ସୀମା ପାଖକେ ଯିବାକେ ପଡ଼ୁଛେ। ଏଥିର୍ଲାଗି ଛୁଆମାନେ ବହୁତ ହଇରାଣ ବି ହେଉଛନ୍। ବେଲେ ବେଲେ ତ ନେଟୱର୍କ ଲାଗି ପିଲାମାନେ ପାହାଡ଼ ଉପରକେ ବି ଚଢ଼ି ଯାଉଛନ୍। ନେଟୱର୍କ ଲାଗି ଅନଲାଇନ୍ ପାଠପଢ଼ା ଅସୁବିଧା ହେଉଛେ ବୋଲି କହିଛନ୍ ଗାଁ ଲୋକମାନେ। ଆଗରୁ ତ ଭଲ ହେଉଥିଲା, ଯେଉଁ ସବୁ ଛୁଆ ତ ଗାଁରେ ପଢ଼ୁନାହାନ୍ତି, ବାହାରେ ପଢ଼ୁଛନ୍ତି, ତ ସେମାନେ ଗାଁକୁ ଆସୁଛନ୍ତି। ଯଦି ଆସିଲେ ଆଉ ରହିଲେ ଲକଡାଉନ ହେଇଗଲା, ଏବେ ଅନଲାଇନ୍ କ୍ଲାସ୍ ହେଉଛି, ସେଥିରେ ଛୁଆମାନେ ପଢ଼ି ପାରୁନାହାନ୍ତି। ମୁଁ ପଢ଼ାପଢ଼ା ଯାଇକି ପଢ଼ଉଛି, ସେଠି ନେଟୱାର୍କର ବହୁତ ଅସୁବିଧା। ଆମେ ସ୍କୁଲ ଯାଉଥିଲୁ, ଏଥର ଲକଡାଉନ ହେଲା ବେଲେ ନି ଯାଇପାରସୁଁ, ଆଉ ଟ୍ୟୁସନ୍ ପଢ଼ସୁଁ ହେଲେ ଟାୱାର ନି ଦେସି, ବେଲେ ପଣସ ଗଛ ତଲେ ପଢ଼ସୁଁ ବେଲେ ଏନେ ଟାୱାର ନି ଦେସି, ବେଲେ ଏନେ ବର୍ଡ଼ର ଉପରେ ଆସିକିନା ପଢ଼ସୁଁ। ନେଟୱାର୍କ ପ୍ରୋବ୍ଲେମ୍ ତ ପ୍ରାୟ ଜାଣିଛନ୍ତି ଆପଣମାନେ, ସବୁଆଡ଼େ ରହୁଛି। ତଥାପି ଆମ ଛୁଆ କିଛି ୟୁଟ୍ୟୁବରେ ପଢ଼ୁଛନ୍ତି। ତା ଛଡ଼ା ଆମେ ଶିକ୍ଷକମାନଙ୍କୁ କହିଛୁ, ଯେଉଁମାନେ ଛୁଆମାନେ ପଢ଼ିପାରୁନାହାନ୍ତି ବା ତାଙ୍କ ପାଖରେ ମୋବାଇଲ ନାହିଁ ବା ନେଟୱାର୍କ ପହଞ୍ଚି ପାରୁନି, ଆମେ ତାଙ୍କୁ କହିଛୁ ସେମାନେ ଯାଇକି ପଢ଼ାପଢ଼ାରେ ଛୁଆମାନଙ୍କୁ ଏକତ୍ରିତ କରିକି ସେଠି ତାଙ୍କର ପଢ଼ା ଦେଖିବେ, ପଢ଼େଇବେ, ଏବଂ ସେ ପ୍ରୋଗ୍ରାମ ବି ଆମର ଅନେକାଂଶରେ ଚାଲିଛି। ସହରଠାନୁ ମାତ୍ର 15 କିଲୋମିଟର, ସକାଳ ହେଲେ ଗାଁକେ ବଲାଙ୍ଗୀରରୁ ଆସୁଛେ ସବୁଜ ପନିପରିବା। ଗାଁର ସବୁ ଲୋକ ସ୍ୱାବଲମ୍ବୀ ହେବାର ସାଙ୍ଗେ ଶିକ୍ଷିତ ବି ହେଲେ ବି ଅବହେଳିତ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର କୁହିମୁଣ୍ଡା ଗାଁ ରାଜସ୍ୱ ଗାଁ ହେଇଥିଲେ ବି ଖଣ୍ଡେ ରାସ୍ତା ନାହିଁନ। ଜଙ୍ଗଲ ଭିତରେ ପାଦ ଚଲା କାଦ ରାସ୍ତାକେ ନେଇକିନା ସବୁଦିନ ଯିବା ଆସିବା କରୁଛନ୍ ସେ ଗାଁ ଲୋକମାନେ। ଦେଖମା ଅର୍ଗସର ଗ୍ରାଉଣ୍ଡ ରିପୋର୍ଟ। ବର୍ଷା ଦିନେ ବହୁତ ଅସୁବିଧା, କେନ୍ ବେମାରୀଟେ ହେଲେ ଖୋଟ୍ଥି ବୋହିକିରି ନେସୁଁ। ଆର୍ ସରକାର ଗୋଟେ ଭଲ କାମଟେ କରିଛେ ଯେ କୁହିମୁଡ଼ାକେ ଗୋଟେ ଷ୍ଟ୍ରେଚର୍ଟେ ଦେଇଛେ, ବେମାର ପଡ଼ିଲେ ବୋହିକିରି ନେବ ବୋଲିକରି ରାସ୍ତାଟେ କରିଦେଉ ସରକାର, ମିଛ କଥା ନାଇଁ କହୁ, ନହେଲେ ଯଦି ଭଲ ହିସାବରେ କହିଛନ୍ ବୋଲେ ଆସିକିରି ବାଟଟା ଦେଖେଇ ଦେଉନି ବାଟୁ ଯିବ ବୋଲି। କେବେ ଦୁଃଖ ଶୁଣବେ ସରକାର? ରାଜସ୍ୱ ଗାଁ କୁହିମୁଣ୍ଡକେ ନାଇଁ ନ ରାସ୍ତା, ବିଲଗୁଡ଼ା ପାଲଟିଛେ ଯିବାର ଏବାର ରାସ୍ତା, ବର୍ଷା ଦିନେ ରୋଗୀଙ୍କୁ ଖଟିଆ ସାହା। ଇ ଦୃଶ୍ୟ ହେଉଛେ ବଲାଙ୍ଗୀର ସହରନୁ ମାତ୍ର 15 କିଲୋମିଟର ଦୂର। ଇ ଗାଁନେ ନାଇଁନ ସବୁଦିନିଆ ରାସ୍ତା, କାଦ ସର୍ସର୍ ଜଙ୍ଗଲ ଆର୍ ବିଲ ହୁଲା ଦେଇକିନା ଯାଆସ କରସନ୍ ଇନନ୍ ଲୁକେ, ଯେନ୍ଟାକି ବର୍ଷା ଦିନ ଆସିଲେ ଅବସ୍ଥା ଆହୁରି ବେହାଲେସି। ଗାଡ଼ି ଯିବା ତ ଦୂରର କଥା, ଚାଲିକିନା ବି ଯାଇ ନେଇ ହୁଏ, ତାର ଉପରେ ଚାଷ କାମ ମୂଲ ହେଲେ ତ ଯିବାର ଆସିବା ପୁରା ବନ୍ଦ। ଦେଓଗାଁ ବ୍ଲକର କହିମୁଣ୍ଡା ଗାଁନେ ପ୍ରାୟ 200ରୁ ଅତକା ଲୁକ ରହେସନ୍, ଚାଷବାସ କରିକିନା ନିଜର ପରିବାର ଚଲାସନ୍। ଏନ୍ତାକି ଗାଁର ସମସ୍ତେ ଶିକ୍ଷିତ ଆର୍ ପାଠ ବିଲ୍ ପଢ଼ିଛନ୍, ହେଲେ ସେମାନଙ୍କର ଲାଗି ରାସ୍ତା ଗୋଟେ ନାଇଁ ଥିବାର ଲାଗି ଯଦି କାହାର ଦି ଖରାପ ହେଲା ତ ଖଟିଆନେ ବୁହା ହେସନ୍। ଆଜ ତ ଗାଁ ଭିତରକେ ଆମ୍ବୁଲାନ୍ସଟେ ବି ନେଇ ଆସିପାରିଲା। ସରକାର ବୋଲି ଦେଖବାରନି ସେନୁ, ଯେ ସେନେ ସେ ମନ୍ତ୍ରୀମାନଙ୍କ ଠାନେ ଯେ କୁହିମୁଡ଼ାକେ ରୋଡ଼ ହେଇଗଲାନ ବୋଲିକିରି ସେନେ କହୁଛନ୍, ଦେଖ୍ଲା ରାସ୍ତା ନିନ ଯାହା କରିଛୁଁ କଞ୍ଚା ରାସ୍ତା ଟିକେ, ସେତ୍କି ଥି ଆ ଯା ହେଉଛୁ ଆମର ଗାଁ ସୀମା ତକ, ସେନୁ ସିଆଡ଼େ ବହୁତ ଅସୁବିଧା ଯିବାର ଆସିବାର ହେଉଛି। ରାସ୍ତା ନିନ ବୋଲି କଲେକ୍ଟରକେ କରିଥିଲୁ, ବିଡ଼ିଓକେ କରିଥିଲୁ, ତହସିଲଦାର ନିକେ ଯାଇଥିଲୁ ବୋଲେ ସବୁ କରିଛୁ। ଏଇଟା ଭାରତ ସ୍ୱାଧୀନ ହେଇଛେ ସତ୍ କଥା, ବାକି ଆମର ଗାଁ ଲାଗି ନି ହେବା।
ମୂଲୁଦ ରାସ୍ତା ନିନ ଆମେ ଅଷାଢ଼ ମାସ ହେଲେ ଆମର ଗାଁର ବହୁତ ଅସୁବିଧା ସମକର ମୁଡ଼େ ଗୋଟେ ଚିନ୍ତା ହେଇଯାଇଛି ଟେନସନ୍ରେ ଯେ ରାସ୍ତା ନିନ ଅଷାଢ଼ ମାସେ କେନ୍ତା ଯିମା କେନ୍ତା କାଣା କରମା ବହୁତ ଟେନସନ୍ ଅଷାଢ଼ ମାସେ ଚାଷବାସ ଯେନ୍ କରୁଛୁ ବିକି ବୁକା ନେବାର ଲାଗି ବହୁତ ଅସୁବିଧା କଲେକ୍ଟର ନିକେ ବି କରାହେଇଛେ ତହସିଲଦାର ବି ଡି ଓ ସମକୁ କରାହେଇଛେ ନେତାମାନଙ୍କୁ ବି ଏମଏଲଏ ଏମପି ସବୁ କରାହେଇଛେ ହେଲେ କେବେ ରାସ୍ତା ନେଇ ହେଇପାରୁଛି ରାସ୍ତା ସମସ୍ୟାକେ ନେଇକିନା ସରପଞ୍ଚ ବି ଡି ଓ ଆର୍ ଜିଲ୍ଲାପାଳଙ୍କୁ ବହୁତ ଥର ଭେଟିଥିବେ ଗାଁ ଲୋକେ ହେଲେ ସବୁ ଜାଣିକିନା ବି ନେଇ ଜାଣିଲା ବାଗି ରହିଛେ ଜିଲ୍ଲା ପ୍ରଶାସନ ଖାଲି ଏତକିରେ ନେଇ ସରି ଇ ଗାଁର ଦୁଃଖ ଛୋଟ ଛୋଟ ପିଲାଙ୍କ ଲାଗି ସ୍କୁଲ ଯିବାର ଆଇବାର ବି ବନ୍ଦ କରି ଦିଆଯାଇଛେ ଯାହାର ଲାଗି ବିନା ଶିକ୍ଷକ ଆର୍ ଟ୍ୟୁସନ୍ ମାଷ୍ଟର ନେ ଗୋଟେ ଜାଗାରେ ରହିକିନା ପାଠ ପଢ଼ୁଛନ୍ ଛୋଟ ଛୋଟ ଛୁଆ ଛୋଟ ପିଲାମାନେ ବିଲ୍ ଗାଁ ସମସ୍ୟାକେ ନେଇକିନା କେନ୍ତା ସରକାରଙ୍କୁ ଗୁହାରି କରୁଛନ୍ ଟିକେ ଶୁଣୁ ଏବେ ଗୋଟେ ଘରେ ପଢ଼ୁଛୁଁ ଆମର ଗାଁ ପିଲାମାନେ ଆଉ ସ୍କୁଲ ଥିଲା ଯେ ଉଠିଗଲା ଆପଣ ତ ଆଇଲେ ରାସ୍ତା ଦେଖିଲେ କେନ୍ତା ରାସ୍ତା ଯେ ବର୍ଷା ମାସ ବି ଆମେ ନିଜ ଇନ ପଢ଼ୁଛୁଁ ଏକା ସରକାରକେ ଆମ ଗାଁ ସ୍କୁଲଟେ ହଉ ଆର୍ ରାସ୍ତାଟେ ହଉ ବୋଲୁ କେବେ ରାସ୍ତା ନି ମିଳିଲା ଛୁଆମାନେ ପଢ଼ିଯିବାର ବି ଅସୁବିଧା ହେଲେ ଆମେ ବି ଯିବାର ଅସୁବିଧା ହେଲୁ ତାହାରୁ ଚାଷବାସ କରୁଛୁ ଆମେ ବିକି ଭାଙ୍ଗି ନେବାର ବି କାଦ ପିଛଲତି ବହୁତ ଦଶା ପଉଛୁଁ ସେମାନେ ଦେଖି ବି ନି ଆବା ଦେଖ୍ଲା ବେଲେ ସେମାନେ ବୋଲୁଛନ୍ ଉଲ୍ଟିଆ କୁଇମୁଡ଼ା ରାସ୍ତା ଅଛି ବୋଲିକରି ଖାଲି ସରକାର ଠକାମି କରୁଛନ୍ ଏମାନେ ବିଧାନସଭାରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା କହିଥିଲେ ରାଇଜ୍ନେ ମୋଟ 2467 ଗାଁକେ ରାସ୍ତା ନାହିଁନ ବଲାଙ୍ଗୀର ଜିଲ୍ଲାର ସବୁ ଗାଁକେ ପକ୍କା ରାସ୍ତା ଅଛେ ତ ଏବେ ମନ୍ତ୍ରୀ ଉତ୍ତର ଦେବେ କେଁ କୁହିମୁଣ୍ଡା ଗାଁ କେନ୍ତା ବାଦ ପଡ଼ିଲା କାଣା ଏଇ ଗାଁ ଉପରେ ମନ୍ତ୍ରୀଙ୍କର ନଜର ନାଇଁ ପଡ଼ି କେଁ କାଁ ହେଲା ଯେ କୁହିମୁଣ୍ଡା ଗାଁକେ ହତାଦର କରୁଛନ୍ ସରକାର ଆର୍ କେତେ ଦିନ ଅବହେଳାର ଶିକାର ହେବେ କୁହିମୁଣ୍ଡା ବଲାଙ୍ଗୀରନୁ ଭିଡିଓ ଜର୍ନାଲିଷ୍ଟ ସୁଜିତ ସେଟକର ସାଙ୍ଗେ ତରୁଣ କୁମାର ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ବର୍ଷର ଦେଖା ନେହେନ ଗଜା ମର୍ଡି ଡରନେ ଚାଷୀ ଜୁଲାଇ ଶେଷ ହେବାକେ ଆଇଲାନ ହେଲେ ହେଇନି ପାରବାର ଚାଷ କାମ ଆକାଶନେ ଖାଲି ଭସା ବାଦଲ ଦେଖାଯାଉଛେ ଯାହା ହେଲେ ନେ ହେବାର ବର୍ଷା ସୁବର୍ଣ୍ଣପୁର ଜିଲ୍ଲାନେ ଇଥର କମ୍ ବର୍ଷା ଲାଗି ଚାଷୀ ମୁଡ଼େ ଚଡ଼କ ପଡ଼ିଛେ କିଛି ଜାଗାନେ ମାଟି ଫାଟିକିନା ଆଁ କଲାନ ତ କେନ ଜଲ ଯୋଗାଣର ବ୍ୟବସ୍ଥା ହେଇନିଥିବା ଲାଗି ମୁଡ଼େ ହାତ ଦେଇଛେ ଚାଷୀ ସୁବର୍ଣ୍ଣପୁରନୁ ଦେଖମା ଏଇ ରିପୋର୍ଟ ଶ୍ରାବଣ ମାସେ ମୌସୁମୀ ଗାଏବ କମ୍ ବର୍ଷା ଲାଗି ଚିନ୍ତାନ ଚାଷୀ ଅଧାରେ ଅଟକିଛେ ଚାଷ କାମ ଚାଷୀଙ୍କେ ଘାରଲାନ ଗଜା ମରୁଡ଼ି ଡର କମ୍ ବର୍ଷା ଲାଗି ସୁବର୍ଣ୍ଣପୁର ଜିଲ୍ଲାରେ ଚାଷ କାମ ବହୁତ ପଛେ ପଡ଼ିଯାଇଛେ ଜୁଲାଇ ମାସ ଅଧା ହେଇଯାଇଥିବା ବେଲ୍କେ ବି ବର୍ଷା ଦେଖା ନାଇଁନ ହେତିର୍ଲାଗି ଭିନ୍ ଭିନ୍ ଜାଗାନେ ଅଟକି ଯାଇଛେ ଚାଷ କାମ ପାଏନ୍ ନେଇ ପାଇକରି କ୍ଷେତ୍ର ମାଟି ଫାଟିକରି ଆଁ କଲାନ ଯେନ୍ଥିର୍ ଲାଗି ବଢ଼ିଯାଇଛେ ଚାଷୀଙ୍କର ମୃଦୁଖା ବର୍ଷା ପାଏନ୍ ଭଲ୍ ନାଇଁ ହେଲା ହୋ ବର୍ଷା ନାଇଁ ହେବାର୍ ଲାଗି ଚାଷବାସ ସବୁ ଆମେ କେତେ ଖଲେ କାମ କର୍ବା କଥା ସବୁ ଉପର୍କେ ଚାହିଁକି ବସିଛୁଁ ଆର୍ ଧାନ୍ ପାଏନ୍ ମାନେ ସବୁ ମରିଗଲାନ ପଲା ମାନେ ତ ମେଟିଗଲାନ ପୁରା ବିଲକୁଲ୍ ପଣାସି ହେଇଗଲାନ ଆର୍ ଉପର୍କେ ଚାହୁଁଛୁ ବର୍ଷା ପାଏନ୍ କିଛି ହେବାର୍ ନାଇଁ କାଁ କର ଭାଇ ପାଣି ବି ସୁବିଧା ନାଇଁ କି ଇଆଡ଼େ ଆମର ସେ ଇଟା କେନାଲ୍ ବି ନାଇଁ ବୋରିଂ ନାଇଁ ଧାନ ମରିଯାଉଛି ବର୍ଷା ନା ହେଲେ ଦିନେ ଦୁଇ ଦିନେ ମରିଯିବ ଇ ବରଷ ବର୍ଷାକେ ଦେଖିକରି ଭଲ ଚାଷ ହେବା ବୋଲି ଆଶା କରାଯାଉଥିଲା ହେତିର୍ ଲାଗି ଧାନ ବୁନବାର ସାଙ୍ଗେ ତଲି ବି ପକାଯାଇଥିଲା ହେଲେ ବର୍ଷା ଅଭାବ ନୁ ଏବେ ନେଇ ହେଇପାରବା ଚାଷ କାମ ପାଣି ଯୋଗାବାର ଲାଗି ବ୍ୟବସ୍ଥା ନେଇଥିବାନୁ ଚାଷ କାମ ଆଗକେ ବଢ଼ି ନାଇଁ ପାରବା ଖାସ କରି ସୋନପୁର ଜିଲ୍ଲାର ଅଣଜଳସେଚିତ ଅଞ୍ଚଳ ବୀରମହାରାଜପୁର ଉଲୁଣ୍ଡା ତରଭାଭଲିଆ ବ୍ଲକ୍ନେ ବର୍ଷା ଅଭାବ ଲାଗି ଅତ୍କା ପ୍ରଭାବିତ ହେଇଛେ ସରକାରଙ୍କୁ ଗଲା ଆମର ନିବେଦନ କିଛି କିଛି ସାହାଯ୍ୟ କରିଦେବେ ବୋଲେ ଭଲ ହେତା କିଛି କେନାଲ ପାଣି ବି ଆଜ୍ଞା ସୁବିଧା ନାହିଁ କାହିଁ ପାଣି ଟିକେ ବୋଲାବାର ଲାଗି ସୁବିଧା ନାହିଁ ନ ଆମର ଦେଖନ୍ତୁ ସୋନପୁର ଜିଲ୍ଲାରେ ଆମର ହାରାହାରି ବୃଷ୍ଟିପାତ ମାସିକ 399 ମିଲିମିଟର ହେବା କଥା କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୋନପୁର ଜିଲ୍ଲାରେ 79 ମିଲିମିଟର ବର୍ଷା ହେଇଛି କିନ୍ତୁ ଯେହେତୁ ଚାଷୀଙ୍କର ରୁଆ ବ୍ୟବସାୟ କାର୍ଯ୍ୟ ଆରମ୍ଭ ହୋଇନାହିଁ ବା ସାମାନ୍ୟ ଆରମ୍ଭ ହୋଇଛି ତେଣୁ ଏଇ ଯେଉଁ ବର୍ଷା ଆମର ଚାଷୀମାନଙ୍କୁ କିଛି ବିଶେଷ ସମସ୍ୟାର ସମ୍ମୁଖୀନ ହେବାକୁ ଦେଇନାହିଁ ଟୋକନ ମଣ୍ଡି ସମସ୍ୟାର ସମାଧାନ ହେଇନଥିବା ବେଲ୍କେ ଚାଷୀଙ୍କେ ଘାରଲାନ ଗଜା ମରୁଡ଼ି ଚିନ୍ତା ବିନା ପାଣିରେ କେନ୍ତା ହେବା ଚାଷ କାମ ସେଟାକେ ଭାବିକରି ମୁଡ଼ ଦୋକାନ ଚାଷୀ ଇନେ ପ୍ରଶ୍ନ ଉଠୁଛେ
ଓଡ଼ିଶା ଏନ୍ତା ରାଜନେ ସଭେ ବରଷ ବର୍ଷା ଅଭାବ ଦେଖା ଦେସି। ସେନ ଜଳସେଚନ ବ୍ୟବସ୍ଥା ଏତେ ଦୁର୍ବଳ କାଏଁ ଯେ କାଁ ହେଲା ଯେ ଚାଷୀଙ୍କର କ୍ଷେତକେ ନେଇ ହେଇପାରବା ଜଳ ଯୋଗାଣ। ଗଜା ମରୁଡ଼ି ଲାଗି କିଏ ଦାୟୀ ହେବା? ସୋନପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କର ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। नुआखाई एक्सप्रेस के इन रखमा रोहचन जुहार।